ଭାଇ ସାଙ୍ଗ ମାନେ ମୁଁ ଆଜି ପାତାଳକୁ ବୁଲିବା ପାଇଁ ଆସିଥିଲି। ଏଠିକାର ଜଣେ ଭାଇ ଆମର ଏଇ ସ୍ଥାନୀୟ ଲୋକ ସେ ଦେଖା ହେଲେ ସେ ପାତାଳ ବିଷୟରେ ସେ ଆମକୁ କିଛି କହିବେ। ଭାଇ କଣ ଜାଣିଛନ୍ତି ପାତାଳ ବିଷୟରେ ଆମକୁ କିଛି କହିବେ? ପାତାଳି ବିଷୟରେ ଆଜ୍ଞା ମୁଁ ଯେତିକି ଜାଣିଛି ଯେ ଯେତେବେଳେ ଆମର ମୁକୁନ୍ଦଦେବ ରାଜା ମଲେ ଆମର ଭଦ୍ରକ ଜିଲ୍ଲାରେ ଆମର ନୂଆଗଡ଼ ଭିତର ଗ୍ରାମ ଥିଲା ସେ ଏଇ ବାଟ ଦେଇ ଯାଇଥିଲେ। କିନ୍ତୁ ତା କଥା କିଏ ଜାଣନ୍ତାନି ଏଟା ଗୁପ୍ତ ଗଙ୍ଗା। ଏ ଗୁପ୍ତ ଗଙ୍ଗାରେ 7ଟି ରାସ୍ତା ଅଛି। ଏ 7ଟି ରାସ୍ତା ହେଲା ଆପଣ ମାନଙ୍କୁ କହିବା ପାଇଁ ହେଲେ ଟାଇମ୍ ନକରେ। ଗୋଟେ ହେଲା ବ୍ୟାସ ସରୋବର ଯୋଉଠି 2 ଜଣ ଅଧମ ଗାଇକି ପଡିଥିଲେ। ଗୋଟେ ହେଲା ଆମର କପିଳାସ ଆଉ ଗୋଟେ ହେଲା ଆମର ଜୋରନ୍ଦା ଗୋଟେ ହେଲା ଆମର କାଶୀ ବୃନ୍ଦାବନ ଆମର ହେଲା ଆମର ଯୋଉଠି ଆମ ହରିନାମ ଗାଁ ଅଛି ଶ୍ରୀଚନ୍ଦ୍ର ମହାପ୍ରଭୁଙ୍କର ୟାଙ୍କର ଉଦ୍ଭାବନ କିଛି ନଥିଲା। ଏସବୁ ନିଜ ନେଇକି ପଡିଥିଲା ଆଜ୍ଞା। କିନ୍ତୁ ଆମର ଏଇ ନିକଟସ୍ଥ ଗାଁରେ ଗୋଟେ ସହର ସାହି ବୋଲି ଅଛି। ଜଣେ ଆସନ୍ତି ଗୋଟେ ବୁଢା ଗାଈ କରିବା ପାଇଁ ସେ ଗାଈ ନେଇକି ଆସେ କିନ୍ତୁ ସେ ଗାଈଟି ସେ ସିଂହ